हेलो नमस्कार जय जगन्नाथ वेलकम टू माय चैनल आकृति अंकिता। आज वीडियो रे टिके ट्विस्ट अच्छे ट्विस्टा कौन से वीडियो देखले जानवे केमती लगुच वीडियोटा कहे। आज वीडियोटा स्पेशली माँ मान से देखिले जापर कौन हो गोटे माँ ता छुआ को केते भल पाए सेटा भी देखिए। सेटा भी आपण निजे भी जानी परिबे देखि कौन है कौन नहीं सेटा देखिए। वीडियो रे कंटिन्यू थांतो रही थांतो देखु थांतो वीडियोटा केमती लगुच कहे। आपण माने तो कमेंट करके कहूना जे मु केमती वीडियो करूची बोली किछि तो कहूना वीडियो देखु भी नहांती मु कोन एते खराब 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 आप किसी भी कहूना मुझे रागिची आप समस्त चलतु आज वीडियो स्टार्ट करवा। लेट्स गो। ना डजुर अच्छी मुझे जीवन मुझे जी चंदनपुर खाइबा मुझे काली सकाଳେ आसबि पवन हो कि सुभांत कथा मुझे कहली थर सुभांत ते थर सुभांत मुझे कहली टी ना तू राग टेंशन अच्छे मद बद पीबी आज तू राग ना तू राग पूरा टेंशन अच्छी अच्छी तो टेंशन नहीं मुझे जी आज ना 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 मो बियर भी दे पार्टी बासना हो घर जी डजु अच्छी आउ कहीं ना ना तू राह मो मद पीछे मत किसी कहनी ना फोन करी जाऊँ जी तू फोन कर रह मुंड टेंशन अच्छे घर जी नहीं चाकरी फोन करना गली दीदी चंदनपुर भोजी खाए गाड़ी में पूरी चंदनपुर कह फोन करना थे एना कथा मो फोन कले से उठेब हाँ कौटी आसुन घर को कौन पे जीवन की टेंशन तो आसे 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 घर को आसे आम तो कौन है आसुन बुझे आ कौन पे फोन करी हे आम घर को जल्दी आम अनेक बईचु खाया आम खाइबुन बईचु अनेक जेजे डाकुचंदी आसे मद पिता रे तू एड़ा बड़ पिला तू मद पिजु ना रे टेंशन तो बाहर टेंशन तो रोज मुंड गरम कर निद हबनी ये मानी ये पाला काटिदेला
ମତେ ବାଡେଇଲା କାହିଁକି ସେ ଏଇ ଘରେ ଅଛି ଯେତେବେଳେ ଆଇଲା ସେ ନା ଭଲରେ କହୁଛି କି ମାର ଟେନସନ କରୁ ପ୍ରାଙ୍କ ହେଇଗଲା ହେଇଗଲା ମୋ ଦେହ ମୋର କାଟିଲାନି ସବୁ ଶକ୍ତିମାନ ସୁବର୍ଣ୍ଣ ଛିଡ଼ି ଆଡ୍ରେସ ସେଠୁ ରାଜୁଲା ନୋକିଆ ଆଇଫୋନ ଧରିଲେ ଘରୁ ବାହାରିବନି ନେ କଣଟା ନେ ମୋର ଜଗନକୁ ଫୋନ କରିଦେଲା ହେଲା କହୁଛି ଗୁଡୁ ଭାଇ ନା ଗୁଡୁ ଭାଇ ଗଉ କୁଆଡେ ଗଲା ମୁଁ ଜାଣିନା ତୁ କୋଉଠି ନା ମୁଁ ଗଉ ତମ ଘରେ ନା ରଜୁ ଫୋନ କଲୁ ରଜୁ ଘରକୁ ଯା ସେ ଟେନସନ ହେଇଯାଇଥିବ ମା କଣ ଲାଗିଲା ତତେ କହ ମା କଣ ଲାଗିଲା ତତେ କହ ସତ କଥା ଯଦି ସେ ନା ଯଦି ବାଇଚାନ୍ସ ଘରେ ନଥାନ୍ତା ତୁ କଣ କରିଥାନ୍ତୁ ସେ ତ କହିଲା ଚନ୍ଦନପୁର ଯିବ ବୋଲି କହିଲା କ'ଣ ଗୋଟେ କହିଲା ସିଆଡ଼ୁ ଯିବା ଫଟୋ ଫୋନ୍ ଦେଖିଲା ମୁଁ ନେଇଲା ବେଳକୁ ଘର ବାହାର ସେ ପୁରା ଟେନସନ ନେଇକି ମତେ ପାଣି ପକେଇଲା ଘରୁ ଆଇଲି ଆଇଲି ବସିକି ମୁଁ ତା ପାଖରେ ଶୋଇଥିଲି ତୁ କଲ୍ କରିଥିଲୁ ଆସିକି କହିଲେ ସେ ଆଇଲା ମୁଁ ତାକୁ କହୁଛି ଗୁଡୁଲୁ କ'ଣ ଆସିନି ଆଉ ତୁ ଫୋନ୍ କଲୁ ଆଉ ନା ସେ କ'ଣ ମୋ ଫୋନ୍ ଉଠେଇବ ଫୋନ୍ ଉଠେଇବନି ପଚାରିଲା ହେଲା ଆସୁନୁ ଆସେ ବୁଝିବୁ ବୁଝିବା ଆସେ ବୁଝିବା କହିକି ଦେଖିଲା ବେଳକୁ ମୋତେ କହୁନି ସେ ଟଳିଲାନି ଯେ ମୁଁ ଯୋଉ କହିଲି ମୁଁ ବୁଆ ବୁଝିଛି ବାଟି କାନ୍ଦୁନି ଯିବି ତୁ କଣ ଭାବିଲୁ ତୁ ଭାରି ସାହସ ହେଇଗଲାଣି ତୁ ଜାଣି ସତରେ ଆମେ ଟେନସନ୍ ହେଇଗଲି ମୁଁ ସେତେବେଳେ ଯାଇକି ଆଜି ସକାଳୁ ସକାଳୁ କ'ଣ ନିଶା ହେଇଯାଇଛି ନା କ'ଣ ସକାଳୁ ମଟର ତରକାରୀ ଆଉ ଚକୁଳି ପିଠା ଇଏ କ'ଣ ଭାରତ ମାନଚିତ୍ର ହେଇଗଲା ଆଜି ସକାଳୁ ମଟର ଆଉ ଚକୁଳି ବୋପା ଆଜି କାହା ଜନ୍ମଦିନ ନା କ'ଣ ତୋର ଜନ୍ମଦିନ କାହିଁ ଆଉ ଜନ୍ମଦିନରେ କ'ଣ ଚକୁଳି କରନ୍ତି ଆଉ ଖାଇବାକୁ କରନ୍ତି ନା ଏ ବୋଉ ଇଏ ତ ବଢ଼ିଆ ହେଲା ସିଏ ଏମିତି ହେଲା बाप बाप तेरा बाप आया ଯୋଉ ପିଲାଟାକୁ ଦେଖୁଛନ୍ତି ଖାଲି ଘରେ ଖାଇ ଖାଇକି ମୋଟା ହଉଛି ଆଉ କିଛି ନାହିଁ ତମକୁ ଗଞ୍ଜି ଦେଇନାହାନ୍ତି କି ରେ ମୋର ଗୋଟେ ଗଞ୍ଜି ପିନ୍ଧି ଦେଇକି ଯା ଟାଟା ସେଦିନ ବୁଢୀ ମା କଣ କହିଥିଲି କହିବ ୟୁଟ୍ୟୁବରେ କହିଥିଲି କାଲି ମୁଁ ହସି ହସି ଗଡ଼ିଗଲି ସେଥିରେ ହସି କୋଉଠି ଗଡ଼ିଲୁ ଘରେ ଘରେ ଗଡ଼ିଲୁ କାଲି ଗହଣ୍ଡି ହେଲା ବେଳେ ଜଗନ୍ନାଥ କେମିତି ଚାଳ ମାଳରେ ଗଡ଼ି ପଡ଼ିଲେ ସେମିତି ଦେଖିଛ ହଁ ଏଇବା ଦେଖୁଛି ଏଇଥିରେ ଦେଖିଲେ କଣ ଏଇଥିରେ ପଣ୍ଡାଶ୍ୱରରେ ଏମିତି ଏମିତି ହେଇଯାଉଛି ତମ କଣ ଦେଖୁଛ ହେ ଗୁଡୁଲୁ ଦେଖିଲୁ ढोलक चिड़ाउन ଟିକେ ଏଠି ନା ନା ଚିଡା चल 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 କୋ ଯାଉଛୁ କୁଆଡେ पान अदरी पियो ପାନ ଏ କଣ ପାନ ଅଛି ମୋ ପାଇଁ ବି ଆଣିବ ପାନ ମଧୁରୀ ପାନ ମଧୁରୀ ନା ପାନ ପାନ ମଧୁରୀ ଯୋଉ ବିକା भूसी ଭୁସି कौन पान ना ଭୁସି ଭୁସି
ପଛରେ ଚାଉଳିଆ ହେଇଥିଲା। ଖାଲି ତ କନ କନ ଏଇ ଗୋଟେ ହେଇଥିଲା। ଗୋଟେ ନେ ସମସ୍ତେ ଖାଇବା। ଆମର ତମ- ଚାଉଳି ଆଇଛି। ତୁ ସମସ୍ତେ ଖଣ୍ଡ ଖଣ୍ଡ ଖାଇବା। ତୁ ହାଫ ପ୍ୟାଣ୍ଟ ଘରେ ରହିକି ଚଷମାଟା କାଇଁ ପିନ୍ଧିଛୁ? ଘଣ୍ଟାଟା ଆଣୁନୁ। ଆସୁନ ଟିକେ। ଆସୁନ ଟିକେ। ବସ। ନୂଆ ବୋହୂ ହେଇଛି। ଆମ ଘରୁ ଇଏ ଚାକର ହେଇଛି। ହଁ ଆମ ମାର କାମ ସବୁ କରିବ ଇଏ। ଚାକର କଣ ତମ ପାଖରେ ଆସିକି ବସି ପଡିଛି? ଖଟ ଉପରେ କଣ ବଇଛୁ? ଆଉ କଣ ତ ଆଇଲା ଉପରେ ବସିନି ହଁ ଏଇ ତଳକୁ ଯା ବାସନ ମାଜିବୁ ଯା। ବାସନ ମାଜ ବାସନ ମାଜ ଖାଇ ପିଇବ ଠିକ ରହ। ଭଗବାନ ଆପଣଙ୍କ ପରିବାରକୁ ବହୁତ ଖୁସି ଦିଅନ୍ତୁ, ଆପଣଙ୍କୁ ବି ବହୁତ ଖୁସି ଦିଅନ୍ତୁ, ମୋ ପରିବାରକୁ ବି ବହୁତ ଖୁସି ଦିଅନ୍ତୁ। ସମସ୍ତେ ଏମିତି ଖୁସିରେ ଥାଆନ୍ତୁ, ହାପି ଥାଆନ୍ତୁ, ସ୍ୟାଡ୍ କେବେ ହେବେନି, ସବୁବେଳେ ସ୍ମାଇଲ୍ କରିବେ ମୋ ଭଳିଆ। ମୁଁ ଯେମିତି ସ୍ମାଇଲ୍ କରେ, ମୁଁ ଯେମିତି ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ବନାଉଛି, ଦେଖୁନାହାନ୍ତି ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ବନାଉଛି, ଝାଳ ହେଇଗଲାଣି। ବେଶୀ ଟିକେ ଫୁଲେଇ ହେଇଯାଉଛି କି ମୁଁ? ହଁ ତ ହବାକୁ ପଡ଼ିବ ଟିକେ ଟିକେ, ଝିଅମାନେ ତ ଫୁଲେଇ ନା, ତ ମୁଁ ହେଲି କ'ଣ ହେଲା? ଓକେ, ମୋ ସହିତ ସେମିତି ଥାଆନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ବହୁତ ଖୁସିରେ ରୁହନ୍ତୁ। ବାସ୍ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ବି ଭୁଲିବେନି।